ଓଁ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 23ର ସମ୍ପୂର୍ଣ୍ଣ ସାରାଂଶ। ସମ୍ବନ୍ଧ ଉଦାହରଣ ସହିତ ଶରୀରର ନିର୍ବିକାରତା ବିଷୟରେ ବର୍ଣ୍ଣନା କରିସାରି ଏବେ ତିନୋଟି ଶ୍ଲୋକରେ ସେହି କଥାକୁ ଅନ୍ୟ ପ୍ରକାରେ ବର୍ଣ୍ଣନା କରୁଛନ୍ତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଶସ୍ତ୍ରଗୁଡ଼ିକ ଏହି ଶରୀରକୁ ଛେଦନ କରିପାରନ୍ତି ନାହିଁ, ଅଗ୍ନି ଏହାକୁ ଦହନ କରିପାରେ ନାହିଁ, ଜଳ ଏହାକୁ ସିକ୍ତ କରିପାରେ ନାହିଁ ଏବଂ ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ବ୍ୟାଖ୍ୟା: ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଏହି ଶରୀରକୁ ଶସ୍ତ୍ରଗୁଡ଼ିକ ଛେଦନ କରିପାରନ୍ତି ନାହିଁ, କାରଣ ପ୍ରାକୃତ ଶସ୍ତ୍ରଗୁଡ଼ିକ ସେ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ସବୁ ଶସ୍ତ୍ର ପୃଥିବୀ ତତ୍ତ୍ୱରୁ ହିଁ ଉତ୍ପନ୍ନ ହୁଏ। ପୃଥିବୀ ତତ୍ତ୍ୱ ଏହି ଶରୀରଠାରେ କୌଣସି ବିକାର ସୃଷ୍ଟି କରିପାରେ ନାହିଁ। କେବଳ ଏତିକି ନୁହେଁ, ବିକୃତି କରିବା ଓ ଦୂରର କଥା, ପୃଥିବୀ ତତ୍ତ୍ୱ ଏହି ଶରୀର ପର୍ଯ୍ୟନ୍ତ ପହଞ୍ଚି ବି ପାରିବ ନାହିଁ। ନୈନଂ ଦହତି ପାବକଃ, ଅଗ୍ନି ଏହି ଶରୀରକୁ ଦହନ କରିପାରିବ ନାହିଁ, କାରଣ ଅଗ୍ନି ସେ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଯଦି ସେ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତେବେ ତାହାକୁ ଦହନ କରିବ କିପରି? ତାତ୍ପର୍ଯ୍ୟ ହେଲା, ଅଗ୍ନି ତତ୍ତ୍ୱ ଏହି ଶରୀରଠାରେ ଆଦୌ କୌଣସି ପ୍ରକାର ବିକାର ଉତ୍ପନ୍ନ କରିପାରିବ ନାହିଁ। ନ ଚୈନଂ କ୍ଲେଦୟନ୍ତ୍ୟାପଃ, ଜଳ ଏହାକୁ ସିକ୍ତ କରିପାରେ ନାହିଁ, କାରଣ ଜଳ ସେ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତାତ୍ପର୍ଯ୍ୟ ହେଲା, ଜଳତତ୍ତ୍ୱ ସେହି ଶରୀରଠାରେ ଆଦୌ କୌଣସି ବିକାର ଉତ୍ପନ୍ନ କରିପାରେ ନାହିଁ। ନ ଶୋଷୟତି ମାରୁତଃ, ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ, ଅର୍ଥାତ୍ ଏହି ଶରୀରକୁ ଶୁଖାଇବାର ସାମର୍ଥ୍ୟ ବାୟୁର ନାହିଁ, କାରଣ ସେ ପର୍ଯ୍ୟନ୍ତ ବାୟୁ ପହଞ୍ଚିପାରେ ନାହିଁ। ତାତ୍ପର୍ଯ୍ୟ ହେଲା, ବାୟୁ ତତ୍ତ୍ୱ ଏହି ଶରୀରଠାରେ କୌଣସି ପ୍ରକାର ବିକୃତି ଉତ୍ପନ୍ନ କରିପାରେ ନାହିଁ। ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ, ଏହି ପାଞ୍ଚଟିକୁ ମହାଭୂତ କୁହାଯାଏ। ଏଥିମଧ୍ୟରୁ ପ୍ରଥମ ଚାରୋଟି ମହାଭୂତ ଏହି ଶରୀରଠାରେ କୌଣସି ବିକୃତି କରିପାରନ୍ତି ନାହିଁ ବୋଲି ଭଗବାନ କହିଛନ୍ତି। କିନ୍ତୁ ପଞ୍ଚମ ମହାଭୂତ ଆକାଶର କୌଣସି ଚର୍ଚ୍ଚା କରିନାହାନ୍ତି। ଏହାର କାରଣ, କୌଣସି କ୍ରିୟା କରିବାର ଶକ୍ତି ଆକାଶର ନାହିଁ। କ୍ରିୟା କରିବାର ଶକ୍ତି କେବଳ ଏହି ଚାରୋଟି ମହାଭୂତଙ୍କର ଅଛି। ଆକାଶ ସବୁକୁ ଅବକାଶ ଦିଏ ମାତ୍ର। ପୃଥିବୀ, ଜଳ, ତେଜ ଓ ବାୟୁ, ଏହି ଚାରୋଟି ତତ୍ତ୍ୱ ଆକାଶରୁ ଉତ୍ପନ୍ନ ହୋଇ ମଧ୍ୟ ନିଜର କାରଣଭୂତ ଆକାଶରେ କୌଣସି ପ୍ରକାରର ବିକାର ଉତ୍ପନ୍ନ କରିପାରନ୍ତି ନାହିଁ। ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି ଓ ବାୟୁ ଯଥାକ୍ରମେ ଆକାଶକୁ ଛେଦନ, ସିକ୍ତ, ଦହନ ଓ ଶୁଷ୍କ କରିପାରନ୍ତି ନାହିଁ। ଏହି ଚାରି ତତ୍ତ୍ୱ ନିଜ କାରଣଭୂତ ଆକାଶର, ଆକାଶର କାରଣଭୂତ ମହତ୍ତତ୍ତ୍ୱର ଏବଂ ମହତ୍ତତ୍ତ୍ୱର କାରଣଭୂତ ପ୍ରକୃତିର ମଧ୍ୟ କୌଣସି କ୍ଷତି କରିପାରନ୍ତି ନାହିଁ। ତେବେ ପ୍ରକୃତିରୁ ଅତୀତ ଶରୀର ପର୍ଯ୍ୟନ୍ତ ଏସବୁ ପହଞ୍ଚିବେ କିପରି? ଏହି ଗୁଣଯୁକ୍ତ ପଦାର୍ଥ ନିର୍ଗୁଣ ତତ୍ତ୍ୱରେ ପହଞ୍ଚି ପାରିବେ ନାହିଁ। ଶରୀର ହେଉଛି ନିତ୍ୟ ତତ୍ତ୍ୱ। ପୃଥିବୀ ପ୍ରଭୃତି ଚାରି ତତ୍ତ୍ୱକୁ ଏଥିରୁ ସତ୍ତା ଓ ସ୍ଫୂର୍ତ୍ତି ମିଳିଥାଏ। ଯେଉଁଥିରୁ ଏହି ଚାରୋଟିକୁ ସତ୍ତା ଓ ସ୍ଫୂର୍ତ୍ତି ମିଳୁଛି, ତାହାକୁ ଏସବୁ ବିକୃତ କରିପାରିବେ କିପରି? ଏହି ଶରୀର ସର୍ବବ୍ୟାପକ ଏବଂ ପୃଥିବୀ ଆଦି ଚାରି ତତ୍ତ୍ୱ ବ୍ୟାପ୍ୟ, ଅର୍ଥାତ୍ ତାହାର ଅନ୍ତର୍ଗତ। ବ୍ୟାପ୍ୟ ବସ୍ତୁ ବ୍ୟାପକର କିପରି କ୍ଷତି କରିପାରିବେ? ତାହାର କ୍ଷତି କରିବା ଅସମ୍ଭବ। ଏଠାରେ ଯୁଦ୍ଧ ପ୍ରସଙ୍ଗ ଚାଲିଛି। ଏ ସମସ୍ତ ସମ୍ବନ୍ଧୀ ମରିଯିବେ, ଏ କଥାକୁ ନେଇ ଅର୍ଜୁନ ଶୋକ କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି ଯେ ଏମାନେ କିପରି ମରିଯିବେ? ସେ ପର୍ଯ୍ୟନ୍ତ ତ ଅସ୍ତ୍ରଶସ୍ତ୍ର ଗୁଡ଼ିକର କ୍ରିୟା ପହଞ୍ଚି ବି ପାରେ ନାହିଁ। ଅର୍ଥାତ୍ ଶସ୍ତ୍ର ଦ୍ୱାରା ଶରୀର କଟିଗଲେ ମଧ୍ୟ ଶରୀର କଟେ ନାହିଁ। ଅଗ୍ନ୍ୟସ୍ତ୍ର ଦ୍ୱାରା ଶରୀର ଜଳିଗଲେ ମଧ୍ୟ ଶରୀର ଜଳେ ନାହିଁ। ବରୁଣାସ୍ତ୍ର ଦ୍ୱାରା ଶରୀର ଓଦା ହୋଇଗଲେ ମଧ୍ୟ ଶରୀର ଓଦା ହୁଏ ନାହିଁ ଏବଂ ବାୟବ୍ୟାସ୍ତ୍ର ଦ୍ୱାରା ଶରୀର ଶୁଖିଗଲେ ମଧ୍ୟ ଶରୀର ଶୁଖେ ନାହିଁ। ତାତ୍ପର୍ଯ୍ୟ ହେଉଛି, ଅସ୍ତ୍ରଶସ୍ତ୍ର ଦ୍ୱାରା ଶରୀର ମଲେ ମଧ୍ୟ ଶରୀର ମରେ ନାହିଁ, ତାହା ଅକ୍ଷୁଣ୍ଣ ରହେ। ସୁତରାଂ ଏ କଥାରେ ଶୋକ କରିବା ତୁମର ଅଜ୍ଞତା ମାତ୍ର।